ସ୍କୁଲ ପିଲାଙ୍କ ପାଠପଢ଼ାରେ ବାଧକ ସାଜୁଛି ରେଳ ଲାଇନ। ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ିଆ ପଞ୍ଚାୟତ, ଖପୁରିଆପଦା ପଞ୍ଚାୟତ, ମନତିର ପଞ୍ଚାୟତରେ ଥିବା ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯିବା ଆସିବା ପାଇଁ ରେଳ ଧାରଣା ଦେଇ ଲୋକମାନେ ଯିବା ଆସିବା କରନ୍ତି। ସ୍କୁଲ କଲେଜ ପିଲାମାନେ ମଧ୍ୟ ସେହି ରାସ୍ତାରେ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧାରେ ମଧ୍ୟ ସମ୍ମୁଖୀନ। ପାଖରେ ଥିବା ରେଳ ଫାଟକ ଅଧିକାଂଶ ସମୟରେ ବନ୍ଦ ରହୁଥିବାରୁ ଲୋକମାନେ, ଛାତ୍ରଛାତ୍ରୀ ଓ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେଉଛି। ଏ ବିଷୟରେ ଗ୍ରାମବାସୀମାନେ ମାନ୍ୟବର ରେଳମନ୍ତ୍ରୀ, ଚେୟାରମ୍ୟାନ୍, ରେଳ ବୋର୍ଡ, ଭାରତ ସରକାର, ନୂଆଦିଲ୍ଲୀ, ସଂସଦର ସଦସ୍ୟ, ଲୋକସଭା, ଯାଜପୁର, ଓଡ଼ିଶା, ଡିଭିଜନାଲ ରେଳ ମ୍ୟାନେଜର, ଖୋର୍ଦ୍ଧା ରୋଡ ଡିଭିଜନ, ଓଡ଼ିଶା, ଏମ୍ଏଲ୍ଏ, ସୁକିନ୍ଦା, ଯାଜପୁର, କଲେକ୍ଟର, ଯାଜପୁର, ଓଡ଼ିଶା, ଯାଜପୁର ସାଂସଦ ଶ୍ରୀମତୀ ରୀତା ତରାଇ, ମାନ୍ୟବର ସାଂସଦ, ଲୋକସଭା, ନୂଆଦିଲ୍ଲୀ, ଚେନ୍ନାଇ ହାଇୱେ ମେନ୍ ଲାଇନ୍ରେ ସୀମିତ ଉଚ୍ଚତା ସାୱେ ନିର୍ମାଣ, ଯଖପୁର ଜେନାପୁର ରେଳ ଷ୍ଟେସନ ମଧ୍ୟରେ ପୂର୍ବତଟ ରେଳର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ କେଏମ୍ 346/07.09ରେ ସେବେ ପାଇଁ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଆସିଛୁ ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗାଡ଼ିଆ ପଞ୍ଚାୟତର ଦାମୋଦରପୁର ଗ୍ରାମରେ। ଆପଣ ଏଠି ଦେଖିପାରୁଥିବେ, କୁମ୍ଭୀରଗାଡ଼ିଆ ଗ୍ରାମ ପଞ୍ଚାୟତ ଏବଂ ମାନତିରା ଗ୍ରାମ ପଞ୍ଚାୟତ ମଝିରେ ଏଠି ଗୋଟେ ରାସ୍ତା ଅଛି। ଏପଟେ ଆର୍ଆଇ ଅଫିସ ଅଛି, କଲେଜ ଅଛି, ସ୍କୁଲ ମଧ୍ୟ ଅଛି। କିନ୍ତୁ ଏପଟେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଗ୍ରାମବାସୀମାନେ। ଆସନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା ଆଉ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା। ତାର କ'ଣ ପରିଚୟ ଦେବେ? ମୋ ନାଁ ପିନୁ ସାମଲ, ଦାମୋଦର। ଆଜ୍ଞା, କୁହନ୍ତୁ, ଆପଣଙ୍କର କ'ଣ ଏଠି ଅସୁବିଧା କ'ଣ? ଦେଖନ୍ତୁ, ବିଗତ କିଛି ଦିନ ହେବ ଆପଣମାନେ ଜାଣିଥିବେ, ଏଇ ପାଞ୍ଚ ପଞ୍ଚାୟତର ଲୋକ, ଏଠି 40,000 ଲୋକ ବସବାସ କରୁଛନ୍ତି, 30ଟି ଗାଁ। କେନ୍ଦୁଡ଼ିପିର ରେଲୱେ ଫାଟକ ଯେଉଁ ଅଛି ଆମର, ସେ ଯେଉଁ ରେଲୱେ କ୍ରସିଂ ପାଖରେ ଆମେ ବହୁତ ସମୟ ଧରି ଗେଟ୍ ପଡ଼ୁଛି ରେଲୱେର, ଯାହାକି ଲୋକଙ୍କ ଯାତାୟାତ ପାଇଁ ଏଠି ଅସୁବିଧା ହେଉଛି। ଆପଣମାନେ ଦେଖିବେ, ଏଠି ଯେଉଁମାନେ ଡ୍ୟୁଟି କରୁଛନ୍ତି ପ୍ଲାଣ୍ଟରେ, ସେମାନେ ଗଲାବେଳକୁ ଯଦି 8ଟାରେ ଡ୍ୟୁଟି ଅଛି, ସେମାନଙ୍କୁ ପହଞ୍ଚିବାକୁ 9ଟା ଟାଇମ୍ ହେଉଛି। ଯଦି ଛୁଟି ବେଳେ 5ଟାରେ ଆସିବା କଥା, ଘରେ 6ଟାରେ ପହଞ୍ଚୁଛି। ଯଦି ଜଣେ ମେଡ଼ିକାଲ ପେସେଣ୍ଟ ଯାଉଛି, ସିରିୟସ୍ ପେସେଣ୍ଟ, ସେଇଠି ସେ ମରିଯାଉଛି। ବା ପିଲାମାନେ, ଆପଣ ତ ଦେଖିଲେ, ଏଇଠି ମାନତିରା ଗାଁ ଅଛି, ଏଠି ଆମର ଯାହା କହିଲେ ସ୍କୁଲ ଅଛି, କଲେଜ ଅଛି। ପିଲା ଏଇ ରେଲୱେ ଫାଟକ ଡେଙ୍ଗି ଗଲାବେଳେ ବି ବହୁତ ଆତ୍ମ ମାନେ ମରୁଛନ୍ତି, ଟ୍ରେନ୍ ଲାଇନ୍ ଆଗରେ ମରୁଛନ୍ତି। ଏଇଭଳି ସବୁ ଅସୁବିଧା ହେଉଛି। ତେଣୁକରି ଆପଣଙ୍କ ଜରିଆରେ ମୁଁ ନିବେଦନ କରିବି ସରକାରଙ୍କୁ ବା ରେଲୱେ ବୋର୍ଡ ୟୁନିଟ୍ର ହେଡ୍ର ଚିଫ୍କୁ ଯେ ତୁରନ୍ତ ଏ ଗଳି ପୋଲଟି କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି। ଆଜ୍ଞା, ଆପଣଙ୍କର ତ 2016 ମସିହାରେ ଆପଣ ଆଲିଗେସନ୍ କରିଥିଲେ ରେଲୱେ ମିନିଷ୍ଟରଙ୍କ ପାଖରେ ବା ଆପଣଙ୍କର ଯିଏ ସାଂସଦ ଥିଲେ ରୀତା ତରଇ ମ୍ୟାଡ଼ାମଙ୍କ ପାଖରେ ସେ ଚିଠି ମଧ୍ୟ କରିଥିଲେ। କିନ୍ତୁ 2016ରୁ 2022, ସେ 5ରୁ 6 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି ବି ଆଗକୁ ବଢ଼ିପାରିଲାନି। କ'ଣ ପାଇଁ? ତା ପଛରେ କାରଣ କ'ଣ ରହିଛି? ଦେଖନ୍ତୁ, ଆମର ଏଠି ପାଞ୍ଚ ପଞ୍ଚାୟତକୁ ନେଇକି ଗୋଟେ କମିଟି କରାଯାଇଥିଲା। ସେଥିରେ ଆମର ବୟସ୍କ ଲୋକ, ବୁଦ୍ଧିଜୀବୀ ମାନେ, ଆଇନଜୀବୀ ମାନେ ଏଥିରେ ସମ୍ପୃକ୍ତ ଥିଲେ। ଉଭୟ ସମସ୍ତଙ୍କ ସହମତିରେ କମିଟି ହେଇଥିଲା। ଏଥର ମଧ୍ୟ ପ୍ରଧାନମନ୍ତ୍ରୀଠୁ ନେଇ ରାଜ୍ୟ ସରକାର, ରେଲୱେ ବୋର୍ଡ, ସଂସଦ, ଏମ୍ଏଲ୍ଏ, ଏଠିକାର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ। ସେ ମଧ୍ୟ କଥା ଦେଇଥିଲେ କରିବା ପାଇଁ। ଟିକେ ସେ ଦିଗରେ ପଛକୁ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ଏମ୍ପି ଯିଏ ଥିଲେ ଆମର ରୀତା ତରଇ ମ୍ୟାଡ଼ାମ୍, ସିଏ ସେଇଟାକୁ ଆପ୍ରୁଭ୍ କରିନାହାନ୍ତି। ସେଥିପାଇଁ ଆମେ ଟିକେ ଅସୁବିଧା ଭୋଗ କରୁଛୁ ଆଉ। ନାଁଟା କହିଲ? ସ୍ୱାଧୀନ ଦାସ। କେଉଁ ସ୍କୁଲରେ ପଢ଼ୁଛ? ଖପରାବଦା ହାଇସ୍କୁଲ। କ'ଣ ଆପଣଙ୍କର କ'ଣ ଏଠି ଅସୁବିଧା କ'ଣ ହେଉଛି? ଆମେ ବିଗତ ଦିନ ହେଲା ଚାରୋଟି ରେଲ ଲାଇନ୍ ଅଛି, ତା ପାର ହେଇକି ଯାଉଛୁ। ସରକାରଙ୍କୁ ନିବେଦନ କରୁଛୁ କି ଆ ଦେହରେ ଗଳି ପୋଲ ଟିକେ କରିବା ପାଇଁ। ଯଦି କରିବା, ଆମେ ଉପକୃତ ହବୁ। କେତେ ଦିନ ହେଲା ଏବାଟେ ଯାଉଛନ୍ତି ସବୁ ପଢ଼ିବା ପାଇଁ? ବିଗତ ଦିନ ବହୁତ ଦିନ ହେଇଯିବ। ବହୁତ ଦିନ ହେଇଯିବ। ଆଉ କ'ଣ ସବୁ ଅସୁବିଧା ହେଉଛି? ଆଉ ଏଠି ଗଲାବେଳେ ପ୍ରାୟ ଛୁଆ ପଡ଼ି ଯାଉଛନ୍ତି, ଯେଉଁ ଗଲାବେଳେ ଯେଉଁ ବାଟରେ ଏଠି ଗଡ଼ାଣି ଭଳିଆ ଅଛି, ସେଠି ସାଇଜ୍ ହେଇନି, ଗଳି ପଡ଼ୁଛନ୍ତି ପିଲାମାନେ। କ'ଣ ଚାହୁଁଛନ୍ତି କ'ଣ ସରକାରଙ୍କଠୁ? ଚାହୁଁଛୁ କି ଗଳି ପୋଲଟି ତିଆରି କରିବୁ। ଗଳି ପୋଲ ତିଆରି କଲେ ସେପଟେ ପିଲା ଯିବେ, ଆମେ ଉପକୃତ ହବୁ। ସୁକିନ୍ଦାରୁ ବିଜୟ ଧଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।